ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତମ 2025ରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ପାଇଁ ଜଣା ଅଜଣାରୁ କିଛି ପ୍ରଶ୍ନ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହା ତମ ବୃତ୍ତି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତମେମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ଏହିଭଳି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ, ତମାନେ ଘରେ ବସି ଏହିଭଳି ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଦେଖିବା ଏବେ ପ୍ରଥମ ପ୍ରଶ୍ନ କ'ଣ ଅଛି। 1 ନମ୍ବର ପ୍ରଶ୍ନ ପିଲାମାନେ, ଡାକ୍ତରଖାନା ସଫା କରିବା କାହାର କାମ? ତ ପିଲାମାନେ, ଡାକ୍ତରଖାନା ସଫା କରିବା କାହାର କାମ? ଅପସନ୍ ଅଛି ତମମାନଙ୍କ ପାଇଁ ନର୍ସ, ସ୍ୱାସ୍ଥ୍ୟକର୍ମୀ, ଝାଡ଼ୁଦାର, କମ୍ପାଉଣ୍ଡର। ତାହେଲେ ତ ପିଲାମାନେ, ତମାନେ ଦେଖିଥିବ ଝାଡ଼ୁଦାର ମାନେ ହିଁ କ'ଣ ସଫାସୁତୁରା ହିଁ କରିଥାନ୍ତି। ସେ କହିଛି ଡାକ୍ତରଖାନା ସଫା କରିବା କାହାର କାମ? ନିହାତି ଭାବରେ ଝାଡ଼ୁଦାର କାମ ହୋଇଥାଏ, ହେଲା। ତାହେଲେ ଅପସନ୍ ସି ହେବ ଏହାର ସଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, କେଉଁଟି ଅଲଗା? ଅପସନ୍ ଅଛି ଟୋଥୋସ୍କୋପ୍, ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ। ତ ପିଲାମାନେ, ଟୋଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଏକ୍ସରେ ଏଗୁଡ଼ିକ ସବୁ କ'ଣ ହସ୍ପିଟାଲ ଭିତରେ ଥାଏ। ଆମ୍ବୁଲାନ୍ସ କ'ଣ ହସ୍ପିଟାଲ ବାହାରେ ଥାଏ, ହେଲା, ରୋଗୀଙ୍କୁ ନବା ଆଣିବାରେ ସାହାଯ୍ୟ କରିଥାଏ। ତାହେଲେ କ'ଣ ଆମ୍ବୁଲାନ୍ସ ଗୋଟିଏ ଗାଡ଼ି, ତାହେଲେ ନିହାତି ଭାବରେ ଆମ୍ବୁଲାନ୍ସ ହେଉଛି ଭିନ୍ନ ବା ଅଲଗା। 3 ନମ୍ବର ପ୍ରଶ୍ନ ପିଲାମାନେ, ରୋଗ ପରୀକ୍ଷା କରି ଚିକିତ୍ସା କରିବା କାହାର କାମ? ତ ପିଲାମାନେ, ରୋଗ ପରୀକ୍ଷା କରି ଚିକିତ୍ସା କରିବା କାହାର କାମ? ଯେତେବେଳେ ଆମେ କ'ଣ ଡାକ୍ତରଖାନା ଯାଇଥାଉ, ଆମକୁ କୌଣସି କ'ଣ ଜ୍ୱର ବା ଝାଡ଼ା ହେଲେ, ତାହେଲେ ପିଲାମାନେ କିଏ ଆମର ପରୀକ୍ଷା କରିଥାନ୍ତି, କିଏ ଆମକୁ ଚିକିତ୍ସା କରିଥାନ୍ତି? ନିହାତି ଭାବରେ ଡାକ୍ତର କରିଥାନ୍ତି। ତ ଏଠି ତମମାନଙ୍କ ପାଇଁ ଅପସନ୍ ଅଛି ନର୍ସ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, କମ୍ପାଉଣ୍ଡର। ତ ପିଲାମାନେ, ଅପସନ୍ ସି ହେବ ଏହାର ସଠିକ ଉତ୍ତର, ଡାକ୍ତର, ହେଲା। ଡାକ୍ତର କ'ଣ କରନ୍ତି ନା ରୋଗ ପରୀକ୍ଷା କରି ଚିକିତ୍ସା କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ, ରୋଗୀର ନିଶ୍ୱାସ ନେବାରେ କଷ୍ଟ ହେଲେ କେଉଁଟି ଦିଆଯାଏ? ଅପସନ୍ ଅଛି ଔଷଧ, ଇଞ୍ଜେକ୍ସନ, ଅମ୍ଳଜାନ, ସମସ୍ତ। ତାହେଲେ ସଠିକ ଉତ୍ତର ହେବ ଅମ୍ଳଜାନ। ତ ପିଲାମାନେ, ରୋଗୀର ନିଶ୍ୱାସ ନେବାରେ କଷ୍ଟ ହେଲେ କେଉଁଟି ଦିଆଯାଏ ପିଲାମାନେ? ନା ଅମ୍ଳଜାନ ଦିଆଯାଏ, ହେଲା। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ରୋଗୀର ନିଶ୍ୱାସ ନେବାରେ କଷ୍ଟ ହେଲେ ତାକୁ ଅମ୍ଳଜାନ ହିଁ ଦିଆଯାଏ। ନେକ୍ସଟ କ୍ୱେଶ୍ଚନ, ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ କେଉଁମାନେ ଥାଆନ୍ତି? ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ କେଉଁମାନେ ଥାଆନ୍ତି? ଅପସନ୍ ଅଛି ନର୍ସ, ଡାକ୍ତର, କମ୍ପାଉଣ୍ଡର, ସ୍ୱାସ୍ଥ୍ୟକର୍ମୀ। ତାହେଲେ ପିଲାମାନେ କିଏ? ନା ସ୍ୱାସ୍ଥ୍ୟକର୍ମୀମାନେ। ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ କ'ଣ ବୁଝାଇଥାନ୍ତି। 6 ନମ୍ବର ପ୍ରଶ୍ନ ପିଲାମାନେ, ନିମ୍ନୋକ୍ତ କେଉଁଥିରେ ଛାତିର ସ୍ପନ୍ଦନ ମପାଯାଏ? ତ ପିଲାମାନେ, ନିହାତି ଭାବରେ ତମାନେ ଦେଖିଥିବ ଯେତେବେଳେ ଡାକ୍ତରଖାନା ଯାଅ, ସେତେବେଳେ ଡାକ୍ତରମାନେ କ'ଣ କରିଥାନ୍ତି ନା ତାଙ୍କର ବେକରେ ଗୋଟିଏ ଟୋଥୋସ୍କୋପ୍ ପକାଇଥାନ୍ତି, ହେଲା। ସେଇଟାକୁ କ'ଣ କୁହାଯାଏ ନା ଯୋଉଟା ବେକରେ ପକାଇଥାନ୍ତି ସେଟାକୁ ଟୋଥୋସ୍କୋପ୍ କୁହାଯାଏ, ହେଲା। ତାହେଲେ ଅପସନ୍ ଅଛି ତମମାନଙ୍କର ଟୋଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅକ୍ସିଜେନ୍ ନଳୀ। ତ ନିହାତି ଭାବରେ କ'ଣ ଛାତିର ସ୍ପନ୍ଦନ କେଉଁ ଯନ୍ତ୍ର ସାହାଯ୍ୟରେ ମପା ଯାଇଥାଏ? ନା ଟୋଥୋସ୍କୋପ୍ ସାହାଯ୍ୟରେ ଛାତିର ସ୍ପନ୍ଦନ ମପାଯାଏ। ତାହେଲେ ପିଲାମାନେ ମନେ ରଖିବ ଟୋଥୋସ୍କୋପ୍, ହେଲା, ଟୋଥୋସ୍କୋପ୍ ସାହାଯ୍ୟରେ ଛାତିର ସ୍ପନ୍ଦନ ମପାଯାଏ। ତମାନେ ଦେଖିଥିବ ଟୋଥୋସ୍କୋପ୍, ଅବଶ୍ୟ ତାର ନାଁ ଜାଣିନଥିବ ବା ତାକୁ କ'ଣ ଟୋଥୋସ୍କୋପ୍ କୁହାଯାଏ ବୋଲି ତମର କ'ଣ ଜଣା ନଥିବ। ନେକ୍ସଟ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ କେଉଁଥିରେ ରକ୍ତ, ମଳ, ମୂତ୍ର ପରୀକ୍ଷା କରାଯାଏ? ଅପସନ୍ ଅଛି ଟୋଥୋସ୍କୋପ୍, ଅଣୁବୀକ୍ଷଣ ଯନ୍ତ୍ର, ଆମ୍ବୁଲାନ୍ସ, ଅକ୍ସିଜେନ୍ ନଳୀ। ତ ପିଲାମାନେ, ଟୋଥୋସ୍କୋପରେ ଆମେ ଏବେ ଜାଣିଲେ କ'ଣ ଛାତିର ସ୍ପନ୍ଦନ ମପାଯାଏ। ଅଣୁବୀକ୍ଷଣ ଯନ୍ତ୍ର ଦେଇଛି, ଅଣୁବୀକ୍ଷଣ ଯନ୍ତ୍ରରେ କ'ଣ କରାଯାଏ? ନା ରକ୍ତ, ମଳମୂତ୍ର ଏସବୁ ପରୀକ୍ଷା କରାଯାଏ। ଆମ୍ବୁଲାନ୍ସ ତ ରୋଗୀକୁ କ'ଣ ନବା ଆଣିବାରେ ସାହାଯ୍ୟ କରିଥାଏ। ତାହେଲେ ଅପସନ୍ ବି ହେବ ଏହାର ସଠିକ ଉତ୍ତର। ତାହେଲେ ରକ୍ତ, ମଳ, ମୂତ୍ର କେଉଁଥିରେ ପରୀକ୍ଷା କରାଯାଏ? ନା ଅଣୁବୀକ୍ଷଣ ଯନ୍ତ୍ରରେ ପରୀକ୍ଷା କରାଯାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା, କିଏ ଟୋଥୋସ୍କୋପ୍ ବ୍ୟବହାର କରନ୍ତି? ଅପସନ୍ ଅଛି କମ୍ପାଉଣ୍ଡର, ନର୍ସ, ଡାକ୍ତର, ଝାଡ଼ୁଦାର। ତ ପିଲାମାନେ, ଯିଏ ଆମକୁ କ'ଣ ଟ୍ରିଟମେଣ୍ଟ କରନ୍ତି ସେ ହିଁ କେବଳ ଟୋଥୋସ୍କୋପ୍ ବ୍ୟବହାର କରନ୍ତି, ହେଲା, ରୋଗ ପରୀକ୍ଷା କରିଥାନ୍ତି, ଆମ ଛାତିର ସ୍ପନ୍ଦନ ଜାଣିଥାନ୍ତି, ସେ ହେଲେ କିଏ? ନା ଡାକ୍ତର, ହେଲା। ତାହେଲେ ଅପସନ୍ ସି ହେବାର ସଠିକ ଉତ୍ତର, ଡାକ୍ତର। ଡାକ୍ତର ଟୋଥୋସ୍କୋପ୍ ବ୍ୟବହାର କରନ୍ତି। ଟୋଥୋସ୍କୋପକୁ ସେମାନେ କେଉଁଠି ବ୍ୟବହାର କରିଥାନ୍ତି? ନା ବେକରେ ପକେଇଥାନ୍ତି ସବୁବେଳେ, ହେଲା। ତାପରେ 9 ନମ୍ବର ପ୍ରଶ୍ନ ଦେଖିବା, ତୁମ ଦେହ ଖରାପ ହେଲେ ତୁମେ କେଉଁଠିକୁ ଯିବ? ତ ଆଚ୍ଛା କହିଲ ପିଲାମାନେ, ତମ ଦେହ ଖରାପ ହେଲେ ତମେ କେଉଁଠାକୁ ଯାଇଥାଅ? ଅପସନ୍ ଅଛି ଡାକ୍ତରଙ୍କ ପାଖକୁ, ସାଙ୍ଗ ଘରକୁ, ଥାନାକୁ, ମାମୁଁ ଘରକୁ। ତାହେଲେ ସଠିକ୍ ଉତ୍ତର ହେବ ଡାକ୍ତରଙ୍କ ପାଖକୁ। ଆମ ଦେହ ଯେତେବେଳେ ଖରାପ ହୋଇଥାଏ ସେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ତାପରେ 10 ନମ୍ବର ପ୍ରଶ୍ନ, ଡାକ୍ତରଖାନାରେ ଇଞ୍ଜେକ୍ସନ୍ ଦେବା କାହାର କାମ? ଅପସନ୍ ଅଛି କମ୍ପାଉଣ୍ଡର, ଝାଡ଼ୁଦାର, ଡାକ୍ତର, ନର୍ସ। ତ ନିହାତି ଭାବରେ ପିଲାମାନେ ସଠିକ୍ ଉତ୍ତର ହେବ ନର୍ସ। ଡାକ୍ତରଖାନାରେ ଆମକୁ ଇଞ୍ଜେକ୍ସନ୍ କିଏ ଦେଇଥାଏ ନା ନର୍ସ ମାନେ ହିଁ ଦେଇଥାନ୍ତି। ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଅଲଗା? ଅପସନ୍ ଅଛି ଟେଲିଫୋନ୍, ଟେଲିଗ୍ରାମ, ତୁରନ୍ତ ଡାକ, ଟେଲିଭିଜନ। ତ ପିଲାମାନେ ଟେଲିଭିଜନ ସାହାଯ୍ୟରେ ଆମେ ଦୂରର କ'ଣ ଖବର ସବୁ ଜାଣିଥାଉ। ଟେଲିଫୋନ୍, ଟେଲିଗ୍ରାମ, ତୁରନ୍ତ ଡାକ ଏସବୁ କ'ଣ ହୋଇଥାଏ ନା ଜରୁରୀକାଳୀନ ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ କ'ଣ କରିଥାଉ, କ'ଣ ଦୂର ଦେଶକୁ ଆମ ବାର୍ତ୍ତା ଆମେ ପଠେଇଥାଉ, ସେଠାରୁ ମଧ୍ୟ ଆମେ ବାର୍ତ୍ତା ପାଇଥାଉ ହେଲା। ତାହେଲେ ଆମକୁ ଏସବୁ ଜରୁରୀକାଳୀନ ପରିସ୍ଥିତିରେ ସାହାଯ୍ୟ କରିଥାନ୍ତି। ତାହେଲେ ଟେଲିଭିଜନ ହେଉଛି ଅଲଗା। ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, କେଉଁଟି ଅଲଗା? ଅପସନ୍ ଅଛି ଡାକବାଲା, ଚିଠି, ପାର୍ସଲ, ମନି ଅର୍ଡର। ତାହେଲେ କେଉଁଠି ଅଲଗା ହେବ ପିଲାମାନେ? ଚିଠି ହଉ କିମ୍ବା ପାର୍ସଲ ହଉ କିମ୍ବା ମନି ଅର୍ଡର ହଉ, ଏସବୁ କାଗଜ ଜାତୀୟ ଜିନିଷ ହେଲା। ତାହେଲେ ଡାକବାଲା ହେଉଛି ଭିନ୍ନ। ଡାକବାଲା କ'ଣ କରନ୍ତି ନା ଏସବୁକୁ ବାଣ୍ଟିଥାନ୍ତି। 3 ନମ୍ବର ପ୍ରଶ୍ନ ପିଲାମାନେ, କେଉଁଟି ଅଲଗା ହେବ? ଏଠି ମଧ୍ୟ ଦେଇଛି କେଉଁଟି ଅଲଗା ହେବ। ସ୍ୱାସ୍ଥ୍ୟ ପରିଦର୍ଶିକା, ସ୍ୱାସ୍ଥ୍ୟକର୍ମୀ, ନର୍ସ, ଟୋଥୋସ୍କୋପ। ତ ପିଲାମାନେ ସ୍ୱାସ୍ଥ୍ୟ ପରିଦର୍ଶିକା, ସ୍ୱାସ୍ଥ୍ୟକର୍ମୀ, ନର୍ସ ଏମାନେ ଆମର କ'ଣ କରିଥାନ୍ତି? ସେବା ହିଁ କରିଥାନ୍ତି। ଟୋଥୋସ୍କୋପ ସେମାନେ କ'ଣ କରିଥାନ୍ତି ନା କ'ଣ ଡାକ୍ତରମାନେ ଟୋଥୋସ୍କୋପକୁ ବେକରେ ବ୍ୟବହାର କରିଥାନ୍ତି ଆମର ଛାତିର ସ୍ପନ୍ଦନ ଜାଣିବା ପାଇଁ ହେଲା। ତାହେଲେ ଟୋଥୋସ୍କୋପ ହେଉଛି ଭିନ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଅଲଗା? ଅପସନ୍ ଅଛି ଲଫାପା, ପୋଷ୍ଟକାର୍ଡ, ଅନ୍ତର୍ଦେଶୀୟ ପତ୍ର, ପାର୍ସଲ। ତାହେଲେ ପିଲାମାନେ କେଉଁଠି ଅଲଗା ହେବ? ପାର୍ସଲ ହେଉଛି ଅଲଗା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଅଲଗା? ମାଇକ୍ରୋସ୍କୋପ, ଅକ୍ସିଜେନ୍ ସିଲିଣ୍ଡର, ଆମ୍ବୁଲାନ୍ସ, ଡାକ୍ତର। ତ ପିଲାମାନେ ନିହାତି ଭାବରେ ଡାକ୍ତର ଅଲଗା ହେବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟିର ଦାମ ବେଶୀ? ତାହେଲେ ପିଲାମାନେ କେଉଁଟିର ଦାମ ବେଶୀ ହେବ? ଅପସନ୍ ଅଛି ପୋଷ୍ଟକାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର, ରେଜିଷ୍ଟ୍ରେସନ ଲଫାପା। ତ ପିଲାମାନେ ନିହାତି ଭାବରେ ରେଜିଷ୍ଟ୍ରେସନ ଲଫାପାର ଦାମ ହେଉଛି ବେଶୀ ହେଲା। ଏସବୁର ମୂଲ୍ୟ ହେଉଛି 5 ଟଙ୍କା ହେଲା। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଡାକଘରର ମୁଖ୍ୟ କିଏ? ଡାକଘରର ମୁଖ୍ୟ କିଏ ପିଲାମାନେ? ଅପସନ୍ ଅଛି ପୋଷ୍ଟମାଷ୍ଟର, ପୋଷ୍ଟମ୍ୟାନ୍, କିରାଣୀ, ଇନ୍ସପେକ୍ଟର। ତ ନିହାତି ଭାବରେ ପିଲାମାନେ ତମାନେ ସମସ୍ତେ ଜାଣିଛ ଡାକଘରର ମୁଖ୍ୟ ହେଉଛି ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ହେଉଛନ୍ତି ଡାକଘରର ମୁଖ୍ୟ। ତାପରେ ପିଲାମାନେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟିର କାମ ବେଶୀ? ଅପସନ୍ ଅଛି ଟଙ୍କା ଜମା ରଖିବା, ଟଙ୍କା ମନି ଅର୍ଡର କରିବା, ଚିଠିପତ୍ର ବାଣ୍ଟିବା, ଟେଲିଗ୍ରାମ କରିବା। ତ ପିଲାମାନେ ପ୍ରଶ୍ନ କହିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟିର କାମ ବେଶୀ? ତାହେଲେ ଚିଠିପତ୍ର ବାଣ୍ଟିବା। ଚିଠିପତ୍ର ବାଣ୍ଟିବାର କାମ ହେଉଛି ବେଶୀ। ଟଙ୍କା ଜମା ରଖିବା, ତ ପିଲାମାନେ ନିହାତି ଭାବରେ ଯେଉଁମାନେ ଟଙ୍କା ଜମା ରଖିବେ ସେଠି କ'ଣ ସାଙ୍ଗେ ସାଙ୍ଗେ ଟଙ୍କା ଜମା ରଖିହେବ। ତାପରେ କ'ଣ ଟଙ୍କା ମନି ଅର୍ଡର କରିବା, ତ ପିଲାମାନେ ସେଇଠି ବି ସାଙ୍ଗେ ସାଙ୍ଗେ ଟଙ୍କା ମନି ଅର୍ଡର କରିହେବ। ଟେଲିଗ୍ରାମ କରିବା ସେଇଠି ସାଙ୍ଗେ ସାଙ୍ଗେ। ତାହେଲେ ଚିଠିପତ୍ର ବାଣ୍ଟିବା, ତାହେଲେ ଗାଁ ଗାଁ ବୁଲିକି ଆମକୁ କ'ଣ କରିବାକୁ ପଡ଼ିଥାଏ? ଯିଏ ଡାକବାଲା ସେ କ'ଣ କରିଥାଏ ନା ଚିଠିପତ୍ର ବାଣ୍ଟିଥାଏ ଗାଁ ଗାଁ ବୁଲିକି। ତାହେଲେ ନିହାତି ଭାବରେ କୋଉଠି କାମ ବେଶୀ ନା ଚିଠିପତ୍ର ବାଣ୍ଟିବା। ଅପସନ୍ ସି ହେବ ଆର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ରେଭିନ୍ୟୁ ଷ୍ଟାମ୍ପର ମୂଲ୍ୟ କେତେ? ଅପସନ୍ ଅଛି 1 ଟଙ୍କା, 2 ଟଙ୍କା, 3 ଟଙ୍କା, 5 ଟଙ୍କା। ତ ପିଲାମାନେ ମନେ ରଖିବ ବହୁତ ଇମ୍ପୋର୍ଟାଣ୍ଟ ଅଛି, ରେଭିନ୍ୟୁ ଷ୍ଟାମ୍ପର ମୂଲ୍ୟ କେତେ? 1 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଲଫାପା ବଦଳରେ କେତୋଟି ପୋଷ୍ଟକାର୍ଡ ମିଳିବ? ତ ପିଲାମାନେ ଗୋଟିଏ ଲଫାପା ବଦଳରେ କେତୋଟି ପୋଷ୍ଟକାର୍ଡ ମିଳିବ ନା ଅପସନ୍ ଅଛି କ'ଣ 10ଟି, 20ଟି, 15ଟି, 25ଟି। ତାହେଲେ ସଠିକ୍ ଉତ୍ତର ହେବ 10ଟି। ଗୋଟିଏ ଲଫାପା ବଦଳରେ କେତୋଟି ପୋଷ୍ଟକାର୍ଡ ମିଳିବ ନା 10ଟି ମିଳିବ। ନେକ୍ସଟ କ୍ୱେଶ୍ଚନ୍, ପୋଷ୍ଟମ୍ୟାନ୍ କେଉଁ ପୋଷାକ ପିନ୍ଧିଥାଏ? ଅପସନ୍ ଅଛି ଖାକି, ଲାଲ, ପାଉଁଶିଆ, ଧଳା। ତ ପିଲାମାନେ ପୋଷ୍ଟମ୍ୟାନ୍ ତମାନେ ଦେଖିଥିବ ବହିରେ ସେମାନେ ଖାକି ପୋଷାକ ହିଁ ପିନ୍ଧିଥାନ୍ତି। ତାହେଲେ ଅପସନ୍ ଏ ହବର ସଠିକ୍ ଉତ୍ତର, ପୋଷ୍ଟମ୍ୟାନ୍ ଖାକି ପୋଷାକ ପିନ୍ଧିଥାଏ। ନେକ୍ସଟ କ୍ୱେଶ୍ଚନ୍, ମୂଲ୍ୟ ଅନୁସାରେ କମ୍ରୁ ବେଶୀ କ୍ରମରେ ସଜାଇଲେ କେଉଁଠି ଠିକ୍ ହେବ? ଅପସନ୍ ଅଛି ଲଫାପା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟକାର୍ଡ। ତାପରେ ଦେଇଛି ପୋଷ୍ଟକାର୍ଡ, ଅନ୍ତର୍ଦେଶୀୟ ପତ୍ର, ଲଫାପା। ଅପସନ୍ ସିରେ ଦେଇଛି ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟକାର୍ଡ, ଲଫାପା। ଅପସନ୍ ଡିରେ ଦେଇଛି ପୋଷ୍ଟକାର୍ଡ, ଲଫାପା, ଅନ୍ତର୍ଦେଶୀୟ ପତ୍ର। ସେ କହିଛି ମୂଲ୍ୟ ଅନୁସାରେ କମ୍ରୁ ବେଶୀ କ୍ରମରେ ସଜାଇଲେ କେଉଁଠି ଠିକ୍ ହେବ? ତ ପିଲାମାନେ, ଅପସନ୍ ବି ଦେଇଛି ପୋଷ୍ଟକାର୍ଡ, ଅନ୍ତର୍ଦେଶୀୟ ପତ୍ର, ଲଫାପା। ତ ଅପସନ୍ ବି ହେବ ଆର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଡାକଘରୁ ମିଳେ ନାହିଁ? ଅପସନ୍ ଅଛି ପୋଷ୍ଟକାର୍ଡ, ପାର୍ସଲ, ଡାକ ଟିକଟ, ଟୋଥୋସ୍କୋପ୍। ତ ପିଲାମାନେ, ଡାକଘରୁ କ'ଣ କ'ଣ ମିଳିଥାଏ ନା ପୋଷ୍ଟକାର୍ଡ ମିଳିଥାଏ, ପାର୍ସଲ ମଧ୍ୟ ମିଳିଥାଏ, ଡାକ ଟିକଟ ମଧ୍ୟ, ଏସବୁ କ'ଣ ଡାକଘରୁ ମିଳିଥାଏ। ଟୋଥୋସ୍କୋପ୍ ପିଲାମାନେ ଆମେ ମେଡିକାଲରେ ଦେଖିବାକୁ ପାଇଥାଉ, ହେଲା, ଡାକ୍ତରମାନେ କ'ଣ ବ୍ୟବହାର କରିଥାନ୍ତି ବେକରେ, ହେଲା। ତାହେଲେ ଟୋଥୋସ୍କୋପ୍ ହେଉଛି ଭିନ୍ନ। ତାହେଲେ ଡାକଘରୁ ଟୋଥୋସ୍କୋପ୍ ମିଳେ ନାହିଁ। ଅପସନ୍ ଡି ହେବ ଆର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପୋଷ୍ଟକାର୍ଡର ମୂଲ୍ୟ କେତେ? ତ ପିଲାମାନେ, ଗୋଟିଏ ପୋଷ୍ଟକାର୍ଡର ମୂଲ୍ୟ କେତେ? ଅପସନ୍ ଅଛି କ'ଣ 1 ଟଙ୍କା, 2 ଟଙ୍କା, 50 ପଇସା, 75 ପଇସା। ତାହେଲେ 50 ପଇସା। ମନେ ରଖିବ, ଗୋଟିଏ ପୋଷ୍ଟକାର୍ଡର ମୂଲ୍ୟ ହେଉଛି 50 ପଇସା। ତ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବ, ଗୋଟିଏ ପୋଷ୍ଟକାର୍ଡର ମୂଲ୍ୟ ହେଉଛି 50 ପଇସା। ନେକ୍ସଟ କ୍ୱେଶ୍ଚନ୍, ପୋଷ୍ଟକାର୍ଡର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ କେତେ? ଅପସନ୍ ଅଛି 15 ଓ 9 ସେମି, 14 ଓ 9 ସେମି, 12 ଓ 10 ସେମି, 13 ଓ 9 ସେମି। ତାହେଲେ ପିଲାମାନେ, ଅପସନ୍ ବି ହେବ ଆର ସଠିକ୍ ଉତ୍ତର, 14 ଓ 9 ସେମି। ଗୋଟିଏ ପୋଷ୍ଟକାର୍ଡର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ ହେଉଛି 14 ଓ 9 ସେମି। ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଲଫାପାର ମୂଲ୍ୟ କେତେ? ତ ପିଲାମାନେ, ଗୋଟିଏ ଲଫାପାର ମୂଲ୍ୟ କେତେ? ଅପସନ୍ ଅଛି 1 ଟଙ୍କା, 2 ଟଙ୍କା, 4 ଟଙ୍କା, 5 ଟଙ୍କା। ତାହେଲେ ପିଲାମାନେ ମନେ ରଖିବ, ନିହାତି ଭାବରେ ଗୋଟିଏ ଲଫାପାର ମୂଲ୍ୟ ହେଉଛି 5 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍, ଡାକଘରର ମୁଖ୍ୟ କିଏ? ତ ପିଲାମାନେ, ଡାକଘରର ମୁଖ୍ୟ କିଏ? ଅପସନ୍ ଅଛି ହାବିଲଦାର, ପୋଷ୍ଟମ୍ୟାନ୍, ପୋଷ୍ଟମାଷ୍ଟର, ଇନ୍ସପେକ୍ଟର। ତ ପିଲାମାନେ, ଡାକଘରର ମୁଖ୍ୟ ନିହାତି ଭାବରେ ତମମାନେ ଜାଣିଛ ପୋଷ୍ଟମାଷ୍ଟର। ପୋଷ୍ଟମାଷ୍ଟର ହେଉଛି ଡାକଘରର ମୁଖ୍ୟ, ହେଲା। ତ ପିଲାମାନେ, ଜଣ ଅଜଣାର କିଛି ପ୍ରଶ୍ନ ଆମେ ଆଲୋଚନା କରି ନେଇଛନ୍ତି। ତମମାନେ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ, ନିହାତି ଭାବରେ ତମମାନଙ୍କର ବୃତ୍ତି ପରୀକ୍ଷା ଭଲ ହେବ। ନେକ୍ସଟ ଭିଡ଼ିଓରେ ଆମେ ଏମ୍ଆଇଏଲ୍ର କିଛି ପ୍ରଶ୍ନ ଆମେ ଆଲୋଚନା କରିବା। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.